ଆଜି ଏଠି ଆସି ପହଞ୍ଚିଲା ପରେ ଦେଖିଲି ବହୁତ ବଢ଼ିଆ କାର୍ଯ୍ୟକ୍ରମ। କେବଳ ବୃକ୍ଷରୋପଣ ହେଉନି, ଏ ବୃକ୍ଷକୁ କିଭଳି ଭାବରେ ସଂରକ୍ଷିତ କରି ରଖାଯିବ ସେଥିପାଇଁ ମଧ୍ୟ ଆପଣମାନେ ଦେଖିପାରିବେ ବ୍ୟବସ୍ଥା କରାଯାଉଛି। ଗଛଟି କିଭଳି ଭାବରେ ବଞ୍ଚିବ ତାର ବ୍ୟବସ୍ଥା ଏ ସଂଗଠନ ନେଇଛି। ତେଣୁ ଗୋଟିଏ ବହୁତ ବଡ଼ କାର୍ଯ୍ୟକ୍ରମ ଯାହାକୁ ଭାରତବର୍ଷର ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଥିଲେ ଯେ ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା। ଭାରତର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଆମର ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଥିଲେ ଯେ ଆମେ ସମସ୍ତେ ଗୋଟିଏ ଗୋଟିଏ ଗଛ ଲଗାଇବା। ଆଜି ସେଭଳି ଏକ ମହାନ କାର୍ଯ୍ୟରେ ଗୁଲୁ ବାବୁ ନିଜକୁ ନିୟୋଜିତ କରିଛନ୍ତି, ତାଙ୍କର ଗୀତା ସଂଗଠନର ସବୁ କର୍ମକର୍ତ୍ତାମାନଙ୍କୁ ନିୟୋଜିତ କରିଛନ୍ତି, ତେଣୁ ତାଙ୍କୁ ମୁଁ ବିଶେଷ ଭାବରେ ସାଧୁବାଦ ଦେଉଛି, ଧନ୍ୟବାଦ ଦେଉଛି। ଆଜି ବୃକ୍ଷରୋପଣ ଗୋଟେ କାର୍ଯ୍ୟକ୍ରମ ରହିଥିଲା, ଯେଉଁଥିରେ ଆମର ବଡ଼ ଭାଇ ଗୋଲକ ଭାଇ ଆଉ ବାବୁଲ ଭାଇ ଆଉ ଆମର କଲେଜର ପ୍ରିନ୍ସିପାଲ, ଆମ ଅଞ୍ଚଳର ମେଡ଼ିକାଲ ଡକ୍ଟର, ତାପରେ ସ୍ୱେଚ୍ଛାସେବୀ, ଏମିତି ବହୁତ ଆମର ବାଲିପାଟଣା ଥାନାର ଷ୍ଟାଫ ବହୁତ ଆମକୁ ସହଯୋଗ କରିଥିଲେ ଏଥିରେ, ଆଉ ବୃକ୍ଷରୋପଣ ପାଇଁ ଆମକୁ ବହୁତ ତାଙ୍କଠୁ ପ୍ରେରଣା ମିଳିଥିଲା। ସେ ଯେଉଁ ଗୀତା ଟ୍ରଷ୍ଟର ଡିରେକ୍ଟର ଏବଂ ବନବାଳିପୁର କମ୍ପ୍ୟୁଟର ଏଜୁକେସନ୍ କରିଛନ୍ତି, ସେ ପ୍ରତିବର୍ଷ କିଛି ସମାଜସେବା କାର୍ଯ୍ୟକ୍ରମ କରୁଛନ୍ତି, ମାସ୍କ ମଟନ ଠାରୁ ଆରମ୍ଭ କରି ବହୁତ କାର୍ଯ୍ୟକ୍ରମ କରୁଛନ୍ତି। ତତ୍ସହିତ ତାଙ୍କ କାର୍ଯ୍ୟକ୍ରମରେ ଆମକୁ ବହୁତ ସ୍ତର ମଧ୍ୟ ସାମିଲ କରିଛନ୍ତି। ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ ହେଉଛି, ଆମର ବିଭିନ୍ନ ଜାଗାରେ ବୃକ୍ଷରୋପଣ ହେଉଛି, କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ବୃକ୍ଷରୋପଣ ତ ହେଇଗଲା, ପ୍ରତିବର୍ଷ 50 କୋଟି 1000 କୋଟି ବୃକ୍ଷରୋପଣ ହେଇଯାଉଛି, କିନ୍ତୁ ପରବର୍ଷ ପୁଣି ସେତିକି ବୃକ୍ଷରୋପଣ ହେଉଛି, ସବୁଯାକ ବୃକ୍ଷ ଗାଇକି ହେଇଯାଉଛି, କୁଆଡ଼େ ନଷ୍ଟ ହେଇକି ଯାଉଛି। କିନ୍ତୁ ସବୁଠାରୁ ବଡ଼ କଥା ଏଇଠି ଯେଉଁ ଗୁଲୁ ବାବୁ କାର୍ଯ୍ୟକ୍ରମଟି କରିଛନ୍ତି, ଏହି କାର୍ଯ୍ୟକ୍ରମରେ ବୃକ୍ଷ ଖାଲି ରୋପଣ କରୁନାହାନ୍ତି, ତତ୍ସହିତ ବୃକ୍ଷ କେମିତି ବଞ୍ଚିବ ଏବଂ ତାର ଯତ୍ନ ନେବା ବ୍ୟବସ୍ଥା କରିଛନ୍ତି।